ମା ବାପା, ହଉ ଭାଇ ଓ ଭଉଣୀମାନେ, ଯିଏ ଆମମାନଙ୍କୁ ପୁରୁଷ ସ୍ତ୍ରୀ କରି ସୃଷ୍ଟି କଲା, ଆଦି ପୁସ୍ତକ 2 ପର୍ବ 7 ପଦରେ ଲେଖା ଅଛି, ଆଉ ଯିଏ ଆମମାନଙ୍କ ପାପ ନିମନ୍ତେ ଜଗତରେ ଆସି ନିଜ ପ୍ରାଣ ଦେଲା। କିନ୍ତୁ ମଣିଷର ପାପର ବେଦନା ମୃତ୍ୟୁ ଥିଲା, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଯୀଶୁ ପ୍ରଭୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଛି। ଆପଣମାନେ ଭୁଲନ୍ତୁ ନାହିଁ, ଆମମାନଙ୍କର ଅନନ୍ତ ଜୀବନ ଅଛି। ଆପଣମାନେ ମରିଗଲେ ସରିଗଲା ବୋଲି ଭାବନ୍ତୁ ନାହିଁ। ଲେଖା ଅଛି, କିନ୍ତୁ ଯଦି ମରିଗଲେ ପସ୍ତାଇଲେ କିଛି ଲାଭ ନାହିଁ। ନର୍କରେ ଥାଇ ପସ୍ତାଇଲେ କିଛି ଲାଭ ନାହିଁ। ଏବେ ମଧ୍ୟ ସମୟ ଅଛି, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ। ବାଇବେଲରେ ମଧ୍ୟ ଲେଖା ଅଛି, ପ୍ଲେ ଷ୍ଟୋରରେ ମଧ୍ୟ ଯାଅ, ଗୀତରେ ମଧ୍ୟ ତୁମମାନଙ୍କ ଅଛି। ଅନେକ ଲୋକ କହନ୍ତି, ଏଇଟା ଖ୍ରୀଷ୍ଟାନ ମାନଙ୍କର ପ୍ରଭୁ। ଏଇ ଖ୍ରୀଷ୍ଟାନ ମାନଙ୍କର ପ୍ରଭୁ ନୁହଁ, ମଣିଷ ଜାତିଙ୍କର ପ୍ରଭୁ ଅଟେ। ଥରୁଟିଏ ବାଇବେଲ ପଢ଼ନ୍ତୁ, ଆପଣମାନେ ବୁଝିପାରିବେ। ଯଦି ତୁମମାନଙ୍କର ମେସେଜ ଦେଇଥିବାରୁ କିଛି ଭୁଲ ହୋଇଥାଏ, ଦୟାକରି କ୍ଷମା କରିଦେବେ। ଧନ୍ୟବାଦ।